ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଏଚ୍ ଏକ୍ସ ବ୍ଲଗ୍ ଷ୍ଟାର୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣଙ୍କୁ ଆଜି କୁକୁଡ଼ା ବିଜନେସ୍ ବିଷୟରେ କିଛି ଟପିକ୍ ଜଣାଇବି। ତ ଗୋଟିଏ କୁକୁଡ଼ାରୁ ଆପଣମାନେ କିପରି ବହୁତ ସଂଖ୍ୟାରେ କୁକୁଡ଼ା କରିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଆଗାମୀ ଭିଡ଼ିଓରେ କି ମୁଁ ଗୋଟିଏ କୁକୁଡ଼ା ଭାଡ଼ି ତିଆରି କରିବି, ମାନେ କୁକୁଡ଼ା ଘର ତିଆରି କରିବି। ମୁଁ ଗୋଟିଏ ଛୋଟିଆ କୁକୁଡ଼ା ଘରଟିଏ ତିଆରି କରିଛି। ଏହାକୁ ବହୁତ ମେହନତ ଲାଗିଲା, କିନ୍ତୁ ଏହାକୁ ୱେଲ୍ଡିଂ କରି ତିଆରି କରାହେଇଛି। ମିସ୍ତ୍ରୀ ଆସିଥିଲେ ଆଉ ମୁଁ ତାର ଜାଲି ତା ପୁରା ଫିଟିଂ କରିଦେଇଛି। ଦେଖନ୍ତୁ କିପରି ଦିଶୁଛି। ଆଉ ଚାଲନ୍ତୁ ତା ବଳକା ତାର ଜାଲିକୁ ମୁଁ କ'ଣ କରିଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ତିଆରି କରିଛି। ଦେଖିଲେ ସେଇଟା ସେଇଠାରେ ଅଛି କୁକୁଡ଼ା ଢାଙ୍କୁଣୀ ପାଖରେ, ସେଇଟା ଗୋଟିଏ ବି କୁକୁଡ଼ା ଢାଙ୍କୁଣୀ ତିଆରି କରିଛି। ଆଉ ଦେଖନ୍ତୁ କିପରି ହେଇଛି, ମସ୍ତ ହେଇଛି। ଦେଖିଲେ କିପରି ତିଆରି କରିଦେଇଛି। ଏଇଟା ଗୋଟିଏ କିପରି ମସ୍ତ ହେଇଛି, ଆଉ ସେଇଟା ଗୋଟିଏ, ଦୁଇଟା ହେଇଗଲା। ମୁଁ ଏବେ କୁକୁଡ଼ା ଢାଙ୍କି ପାରିବି। ଏହା ମାଇଟା ଛୁଆମାନଙ୍କୁ ଛାଡ଼ି ନାହିଁ, ଛାଡ଼ିଲେ ମୁଁ ସେ ବଡ଼ ଘରରେ ରଖିବି। ଆଉ ଅଣ୍ଡା ପାରିଲେ ସେ ଢାଙ୍କୁଣୀରେ ଢାଙ୍କିଦେବି। ବର୍ତ୍ତମାନ ମୁଁ ବଡ଼ ବଡ଼ କୁକୁଡ଼ାକୁ ସେ ଘରରେ ରଖିନାହିଁ, କାହିଁକିନା ଏଗୁଡ଼ା ଫ୍ରିରେ ବୁଲୁଛନ୍ତି। ମୋ ପାଖରେ ସେତେ ପଇସା ନାହିଁ ଖର୍ଚ୍ଚ କରିବାକୁ, ସେଥିପାଇଁ ମୁଁ ଏତେ ଫ୍ରିରେ ଛାଡ଼ି ଦେଇଛି। କିନ୍ତୁ ଏହାର ବହୁତ ସାବଧାନ ହେବାକୁ ପଡ଼େ। ବିଲୁଆ, ନେଉଳ ମୂଷା, ଛଞ୍ଚାଣ ଏ ସମସ୍ତଙ୍କର ଦାଉରୁ ରକ୍ଷା କରିବାକୁ ପଡ଼େ। ତ ଚାଲନ୍ତୁ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କରଡ଼ି, ଏଇଟା ପାଖ ପଡ଼ିଶା ଘରୁ ଜଣେ ଆଣିଦେଲେ। ଏହାକୁ ଆମେ ଭଲ ଭାବରେ କାଟି ଏହାକୁ ରୋଷେଇ ଉପଯୋଗୀ ତିଆରି କରିବା। ଭଲ ଭାବରେ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏହାକୁ ପ୍ରଥମେ ଛୁରୀ ସାହାଯ୍ୟରେ ଗୋଲ ଗୋଲ କରି କାଟିବାକୁ ହେବ। ପ୍ରଥମେ ଏହାକୁ ଗୋଲ ଗୋଲ କାଟି ସାରିଲା ପରେ ପନିକିରେ ଏହାକୁ ଲମ୍ବା ଲମ୍ବା କାଟିଦେବା। ଆଉ ଏହା ଖାଇବା ଉପଯୋଗୀ, ମାନେ ରୋଷେଇ କରିବା ଉପଯୋଗୀ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କିପରି ତିଆରି କରିଛି। ଦେଖନ୍ତୁ ମୁଁ କିପରି ମସ୍ତ ଖାଇବା ଉପଯୋଗୀ, ମାନେ ରୋଷେଇ କରିବା ଉପଯୋଗୀ ତିଆରି କରିଦେଇଛି। ଏଥିରୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ବୁଢ଼ା ଅଂଶ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। Okay, bye.